ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମର ଏକା ଦ୍ୱାଦଶୀ ଉପଲକ୍ଷେ, ଯେହେତୁ ଭଗବାନଙ୍କ ପାଖରେ ଦ୍ୱାଦଶୀରେ ପଖାଳ ଭୋଗ ଲାଗେ, ତ ଆଜି ମୋ ବାପା ଖାଇ ବସିଛନ୍ତି। କ'ଣ କ'ଣ ଖାଉଛନ୍ତି, ଚାଲନ୍ତୁ ପଚାରି ବୁଝିବା। ବାପା, ୟୁଟ୍ୟୁବ୍ ବ୍ଲଗ୍କୁ ସ୍ୱାଗତ। କ'ଣ କ'ଣ ଖାଉଛ? ଖାଉଛି ପଖାଳ ପ୍ରସାଦ, ଠାକୁରଙ୍କ ପାଖରେ ଭୋଗ ଲାଗିଛି। ତାପରେ ପଖାଳ ସାଙ୍ଗକୁ ହେଇଛି ଦହି ବାଇଗଣ ହେଇଛି, ଗୋଟେ ଦହି ଆମ୍ବୁଲ ହେଇଛି, ଗୋଟେ ସାଧା ସନ୍ତୁଳା ହେଇଛି, ଆଉ ଗୋଟେ ଇଏ ଆମର ସିମିଲା ଲଙ୍କା ଚପ୍ ହେଇଛି, ଏଠୁ ଫୁଲକୋବି ପକୁଡ଼ି ହେଇଛି, ଗୋଟେ ଲିମ୍ବ ଶାଗ ହେଇଛି, ଆଉ ଗୋଟେ ବମ୍ବେଇ ଶାଗ ଭଜା ହେଇଛି, ଆଉ ଗୋଟେ ଆଳୁ କୋବି ଭଜା ହେଇଛି, ଆଉ ଏଠି ଗୋଟେ ବୁଟ ସିଝାରେ ଗୋଟେ ପାଗ ହେଇଛି। ଆଚ୍ଛା। ଆଉ ଦହିବରାଟା ଗୋଟେ ଟିଫିନ୍ କରିବା ପାଇଁ ଥୁଆ ହେଇଥିଲା, ଟିକେ ସେଥିରୁ ଖିଆ ହେବ ଆଉ। ଆଚ୍ଛା, ତ ଖାଇକିରି କୁହନ୍ତୁ ଟେଷ୍ଟ କେମିତି କ'ଣ ଲାଗୁଛି। ହଁ, ସବୁଦିନ ତ ଟେଷ୍ଟ ଲାଗେ, ଆଉ ଆଜି ନିଶ୍ଚିତ ଟେଷ୍ଟ ହେଇଥିବ। ଆଉ ଏଇଟା ତ ସବୁଦିନିଆ କଥା ଆଉ। ବର୍ତ୍ତମାନ ମୋ ବାପା ଖାଇବା ଆରମ୍ଭ କଲେ। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି, ସେ କହିବେ। କେମିତି କ'ଣ ଲାଗୁଛି ବାପା ଖାଇବା? ବହୁତ ବଢ଼ିଆ ଲାଗୁଛି। ଏଇଟା ତ ପଖାଳ ସାଙ୍ଗକୁ ସବୁ ଆଇଟମ୍ ହେଇଛି, ଆଉ ବଢ଼ି ଚୁରାଟା ହେଇଛି, ଦେଇନି ମୋତେ, ମୁଁ ମନା କଲି। ଖାଇବାକୁ ଆଜି ଇଚ୍ଛା ହେଲାନି ନା କ'ଣ? ନା। ଆଚ୍ଛା।